ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2026 ମସିହା ଜୁନ୍ ମାସ 12 ତାରିଖ, 1948 ଶକାବ୍ଦ, ବୃଷ ସଂକ୍ରମଣ 29 ଦିନ ଏବଂ ଚାନ୍ଦ୍ରମାସ ଅନୁସାରେ ଜ୍ୟେଷ୍ଠ ମଳମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ଶୁକ୍ରବାର, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ଏକାଧିକ ରାଶିର ବ୍ୟକ୍ତି ବିଶେଷମାନେ ନିଜର ଦକ୍ଷତା ଏବଂ କର୍ମ ନିମନ୍ତେ ପ୍ରଶାସନିକ କ୍ଷେତ୍ରରେ ସମ୍ମାନିତ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ଅନୁଭବ କରିବେ ଏବଂ ନିଜର ଗାରିମାପଣ ପରିପ୍ରକାଶ କରିବା ପାଇଁ ଯଥେଷ୍ଟ ପ୍ରୟାସ କରିବେ। ଆଜିର ଦିନରେ ଆପଣମାନେ ମା ବଗଳାମୁଖୀଙ୍କ କବଚକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ କୌଣସି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ଭୋଗ ଓ ବ୍ୟସନ ନିମନ୍ତେ ଅପମାନିତ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜି ଆପଣମାନେ ମା କମଳାତ୍ମିକାଙ୍କ କବଚକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଧନ ଆଗମନର ନୂତନ ଦିଗ ପ୍ରାପ୍ତ କରିବେ ଏବଂ ପୈତୃକ ସମ୍ପତ୍ତି ଲାଭ ହେବାର ମଧ୍ୟ ଯୋଗ ରହିଛି। ଆଜି ଆପଣମାନେ ମା ତ୍ରିପୁରା ସୁନ୍ଦରୀଙ୍କ କବଚକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ପ୍ରଶାସନିକ କ୍ଷେତ୍ରରେ ନିଜର କର୍ମ ନିମନ୍ତେ ସମ୍ମାନିତ ହେବେ ଏବଂ କୌଣସି କର୍ମକ୍ଷେତ୍ରରେ ଯୋଗଦାନ କରିବା ପାଇଁ ପ୍ରଚେଷ୍ଟା ମଧ୍ୟ ଜାରି ରଖିବେ। ଆଜି ଆପଣମାନେ ମା ଭୁବନେଶ୍ୱରୀଙ୍କ କବଚକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରିବେ ଏବଂ ରହୁଥିବା ସ୍ଥାନ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଚିନ୍ତା କରିପାରନ୍ତି। ଆଜି ଆପଣମାନେ ମା ମାତଙ୍ଗୀଙ୍କ ସ୍ତୁତି ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଆଜି ଦିନରେ ଅଯଥା କଳହ ସୃଷ୍ଟି ହେବ ଏବଂ ନିଜର ପରାକ୍ରମକୁ ନେଇ ମୃତ୍ୟୁତୁଲ୍ୟ ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ଆଜି ଆପଣମାନେ ବୁଧ ଗ୍ରହଙ୍କ ବୀଜ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ନିଜ ଜୀବନ ସାଥୀଙ୍କ ଠାରୁ ସାହାଯ୍ୟ ଓ ସହଯୋଗ ପାଇବେ ଏବଂ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିପାରନ୍ତି। ଆଜି ଆପଣମାନେ ମା କମଳାତ୍ମିକାଙ୍କ ସ୍ତବ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ରର ଶିକାର ହେବେ ଏବଂ କର୍ମକ୍ଷେତ୍ରରେ ଶତ୍ରୁତା ମଧ୍ୟ ଦେଖାଦେଇପାରେ। ଆଜି ଆପଣମାନେ ମା ବଗଳାମୁଖୀଙ୍କ ସ୍ତବ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷମାନେ ନିଜ ଜୀବନକୁ ଆଗକୁ ବଢ଼ାଇବା ପାଇଁ ଭାଗ୍ୟ ସାଥ ଦେବ ଏବଂ ରାଜନୈତିକ କ୍ଷେତ୍ରରେ ନେତୃତ୍ୱ ମଧ୍ୟ ନେଇପାରନ୍ତି। ଆଜି ଆପଣମାନେ ମା ତାରାଙ୍କ ସ୍ତୁତି ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ନୂତନ ବିଦ୍ୟା ଅଧ୍ୟୟନ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରିବେ ଏବଂ ମାଙ୍କ ଠାରୁ ମଧ୍ୟ ଆଶୀର୍ବାଦ ପାଇବେ। ଆଜି ଆପଣମାନେ ଶନି ଗ୍ରହଙ୍କ ବୀଜ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ନିଜର ପରାକ୍ରମ ଦ୍ୱାରା ଶତ୍ରୁମାନଙ୍କ ଠାରୁ ବିଜୟ ହାସଲ କରିବେ ଏବଂ ମହତ୍ତ୍ୱ ଚିନ୍ତାଧାରା କ୍ଷେତ୍ରରେ ସଫଳତା ମଧ୍ୟ ପ୍ରାପ୍ତ କରିବେ। ଆଜି ଆପଣମାନେ ମା କାଳୀଙ୍କ ସ୍ତବ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ପାରିବାରିକ କ୍ଷେତ୍ରକୁ ନେଇ ଆନନ୍ଦ ଅନୁଭବ କରିବେ ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତିର ଆଶା ସଞ୍ଚାର ମଧ୍ୟ ହୋଇପାରେ। ଆଜି ଆପଣମାନେ ମା ତାରାଙ୍କ କବଚ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ସମୟରେ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ ଆମକୁ ଫୋନ୍ କରୁଛନ୍ତି, ଫୋନ୍ କରିବା ପୂର୍ବରୁ ସେ ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ। ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମ୍କୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ସମୟରେ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଲୋଚନା କରିବା, କ'ଣ ରହିଛି ତାଙ୍କ ସମସ୍ୟା ବିଷୟରେ ଜାଣିବା। ବ୍ରହ୍ମପୁରରୁ ପ୍ରଶାନ୍ତ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା, କୁହନ୍ତୁ। ଆଜ୍ଞା, ନମସ୍କାର ଆଜ୍ଞା। ଝିଅ ବିଷୟରେ ଜାଣିବାର ଥିଲା ଟିକେ। ଝିଅର ଜନ୍ମ ତାରିଖ କୁହନ୍ତୁ। 18/9/2008। 18/9/2008। ହିଞ୍ଜିଳିକାଟୁ ଜନ୍ମସ୍ଥାନ। ଜନ୍ମ ସମୟ? ହଁ, ଜନ୍ମ ସମୟ 6:50। ସକାଳ ନା ସନ୍ଧ୍ୟା? ସନ୍ଧ୍ୟା, ସକାଳ। ସନ୍ଧ୍ୟା ନା ସକାଳ? ସକାଳ, ସକାଳ ଆଜ୍ଞା। 6:50। 50। ଆଜ୍ଞା, ଜନ୍ମସ୍ଥାନ ହେଉଛି ହିଞ୍ଜିଳିକାଟୁ। ହଁ। ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ନାଇଁ, ଝିଅର ପ୍ଲସ୍ ସରିଲା, ତା ଚାକିରି ବିଷୟରେ କ'ଣ, କେମିତି କ'ଣ ହବ ଟିକେ ବୁଝିବା। ଯଦି ଦେଖିବା ତାହେଲେ ଝିଅର ଜନ୍ମଜାତକୁ ଯଦି ଆମେ ଆଲୋଚନା କରିବା, ଝିଅର ହେଉଛି ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି ଏବଂ କନ୍ୟା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ଶନିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ସୁନିଶ୍ଚିତ ଭାବରେ ତାର ଆଗାମୀ ଭବିଷ୍ୟତ ଭଲ ରହିଛି ଏବଂ 2028 ମସିହା ଜୁନ୍ ମାସ 7 ତାରିଖ ମଧ୍ୟରେ ଅନେକ ସଫଳତା ସିଏ ପ୍ରାପ୍ତ କରିପାରିବ। ପ୍ରତିକାରଟିଏ କହୁଛି କରିବା ପାଇଁ ତାକୁ କୁହନ୍ତୁ। ତାକୁ କହିବେ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କ ମନ୍ତ୍ରକୁ ଜପ କରୁ, ସୁନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ବ୍ରହ୍ମପୁରରୁ ସନାତନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା, କୁହନ୍ତୁ। ହଁ ସାର୍, ନମସ୍କାର ସାର୍। ନମସ୍କାର। ସାର୍, ଜନ୍ମ ତାରିଖ ମୋ ପୁଅର ଅଂଶୁମାନ ଦାସଙ୍କର 24/2/2011 ଆଉ ତାର 17/8। ଜନ୍ମ ସମୟ ହଉଛି ରାତ୍ର 12 ଘଣ୍ଟା 40 ମିନିଟ। ରାତି ପାଇଲେ 24 ତାରିଖ ନା 25 ତାରିଖ? ରାତି ପାଇଲେ 25 ହବ। 25। ଆଉ ବମ୍ବେ ଜନ୍ମ। ଜନ୍ମସ୍ଥାନ? ବମ୍ବେ। ମୁମ୍ବାଇ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଇଏ ଇଞ୍ଜିନିୟର ଯିବି ବୋଲଛି, ସାଇନ୍ସ ନେଇ ଇଞ୍ଜିନିୟର ଯିବି ବୋଲଛି ସାର୍, ଆଉ ସଫଳ ହବ କି ନାହିଁ? ସେ ବର୍ତ୍ତମାନ କ'ଣ ପଢ଼ାପଢ଼ି କରୁଛି? +2 ଫାର୍ଷ୍ଟ ଇୟର, ସାଇନ୍ସ ପଢୁଛି, ଯିବ ଏ ବର୍ଷ। ମେଟ୍ରିକରେ 85% ଆଣିଥିଲା ତ ଯାଇଛି। ଯଦି ଦେଖିବା ତାହେଲେ ତାର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି ଏବଂ ବିଛା ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ସୁନିଶ୍ଚିତ ଭାବରେ ସେ ଯାହା ଇଚ୍ଛା ପ୍ରକାଶ କରୁଛି ସେ କ୍ଷେତ୍ରରେ ତାକୁ ଛାଡ଼ନ୍ତୁ, ସୁନିଶ୍ଚିତ ଭାବରେ ସେ ଉନ୍ନତି କରିବ। ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ପଟାମୁଣ୍ଡେଇରୁ କାବେରୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା, କୁହନ୍ତୁ। ସାର୍, ପ୍ରଣାମ। ଜୟ ଜଗନ୍ନାଥ, କୁହନ୍ତୁ। ସାର୍, ମୁଁ ଜାଣିବାକୁ ଚାହୁଁଛି ପୁଅ ବିଷୟରେ। ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ। ସାର୍, ପୁଅର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ମକର ଲଗ୍ନ। କୋଉ ଝିଅର ରାଶି ସାଙ୍ଗରେ ବାହାଘର କଲେ ଠିକ ହବ? ଜନ୍ମ ତାରିଖ କୁହନ୍ତୁ। ସାର୍, ଜନ୍ମ ତାରିଖ ହେଉଛି 1994 ମସିହା ନଭେମ୍ବର 24 ତାରିଖ। 24 ନଭେମ୍ବର 1994 ମସିହା। ଜନ୍ମ ସମୟ? 10:35। ଦିନ ନା ରାତି? ଦିନ। ଦିନ 10ଟା 35 ଆଜ୍ଞା। ଜନ୍ମସ୍ଥାନ? ଜନ୍ମସ୍ଥାନ କେନ୍ଦ୍ରାପଡ଼ା। ଯଦି ଦେଖିବା ତାହେଲେ ଆପଣଙ୍କ ପୁଅର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ମକର ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ସୁନିଶ୍ଚିତ ଭାବରେ ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ କେଉଁ ରାଶି ସହିତ ବୈବାହିକ କାର୍ଯ୍ୟ ସମ୍ପାଦନ ହେବ, ମୁଁ କହିବା ରଖିବା ପାଇଁ ଚାହେଁ, ରାଶି ସହିତ ମେଳକ କରି ଆପଣ ବାହାଘର କରନ୍ତୁ ନାହିଁ। ରାଜଜୋଟକ ହେଲେ ମଧ୍ୟ ଯଦି ଆପଣଙ୍କର ଜାତକ ମେଳକ ହେଉନଥିବ, ତାହେଲେ ଅନେକ ଦେଖାଯାଇଛି ଯେ ଦାମ୍ପତ୍ୟ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଆସିଥାଏ। ତେଣୁକରି ରାଶିକୁ ମେଳକ କରି, କୌଣସି ରାଶି ନକ୍ଷତ୍ରକୁ ମେଳକ କରି କୌଣସି ବାହାଘରକୁ ସ୍ଥିର କରିବା ଯଥାର୍ଥତା ନୁହଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଭଦ୍ରକରୁ ମମତା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା, କୁହନ୍ତୁ। ସାର୍, ନମସ୍କାର ସାର୍। ନମସ୍କାର। ଆଜ୍ଞା, ପୁଅ ବିଷୟରେ ଟିକେ ଜାଣିଥାନ୍ତି। ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ। 1997 ମସିହା 22 ତାରିଖ, ଏପ୍ରିଲ 22। 22 ତାରିଖ ଜନ୍ମ। ଏପ୍ରିଲ 1997 ମସିହା 22 ତାରିଖ। ଆଜ୍ଞା, ଜନ୍ମ ସମୟ କୁହନ୍ତୁ। ଜନ୍ମ ସମୟ ସାର୍ 11:50। ଦିନ ନା ରାତି? ନା, ଦିନ, ଆଉ ମାର୍କୋଣାରେ ଜନ୍ମ। ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଆଜ୍ଞା, ବାର ବାର କମ୍ପିଟେଟିଭ ଦଉଛି, ହଉଛି କି ହବ କି ନାହିଁ, ଟିକେ ବୁଝିଥାନ୍ତି। ଯଦି ଦେଖିବା, ତାହେଲେ ତାର ହେଉଛି ଚିତ୍ରା ନକ୍ଷତ୍ର, ତୁଳା ରାଶି ଏବଂ କର୍କଟ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ, ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଜନ୍ମ ଜାତକକୁ ଯଦି ବିଚାର କରିବା, ସେ ପ୍ରଚେଷ୍ଟା ଜାରି ରଖୁ, ସୁନିଶ୍ଚିତ ଭାବରେ ସେ ପ୍ରଶାସନିକ କ୍ଷେତ୍ରରେ କର୍ମ କରିବା ପାଇଁ ସୁଯୋଗ ପ୍ରାପ୍ତ କରିପାରିବ। ପ୍ରତିକାରଟିଏ କହୁଛି କରିବା ପାଇଁ ତାକୁ କୁହନ୍ତୁ। ତାକୁ କହିବେ ସେ ପ୍ରତ୍ୟେକ ଦିନ ମା ଭୁବନେଶ୍ୱରୀଙ୍କ ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ସୁନିଶ୍ଚିତ ଭାବରେ ଶୀଘ୍ର ଆଦି ଶୀଘ୍ର ନିଜ ଦକ୍ଷତା ଅନୁସାରେ ସେ କ୍ଷମତା ପ୍ରାପ୍ତ କରିପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଭୁବନେଶ୍ୱରରୁ ସର୍ବେଶ୍ୱର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା, କୁହନ୍ତୁ। ନମସ୍କାର ଆଜ୍ଞା। ନମସ୍କାର। ସାର୍, ମୋର ଡେଟ୍ ଅଫ୍ ବାର୍ଥ ହଉଛି 21/12/1984, ରାତି 9 PM। ରାତି, ରାଜକନିକା, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ସାର୍, ଘର ଟିକେ କରିବା ପାଇଁ ଚାହୁଁଛି, ମାନେ କେବେ ହେଇପାରିବ ସାର୍, ସେଇଟା ଟିକେ। ଯଦି ଦେଖିବା, ତାହେଲେ ଆପଣଙ୍କର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ, ମଙ୍ଗଳଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଆପଣ ଯଥାଶୀଘ୍ର ଘର କାର୍ଯ୍ୟ ଆରମ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ 2026 ମସିହା ଏପ୍ରିଲ ମାସ 14 ତାରିଖ ଠାରୁ ଘର କାର୍ଯ୍ୟ କରିବା ପାଇଁ ସମୟ ଆରମ୍ଭ ହୋଇଯାଇଛି, ଯାହାକି ଆସନ୍ତା 5 ବର୍ଷ, ମାନେ 2030 ମସିହା ଜୁନ୍ ମାସ 14 ତାରିଖ ପର୍ଯ୍ୟନ୍ତ ରହୁଛି। ଏହି ସମୟ ମଧ୍ୟରେ ସୁନିଶ୍ଚିତ ଭାବରେ ଆପଣ ଗୋଟିଏ ଘର କରିପାରିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଭଦ୍ରକରୁ ଦେବାଂଶୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା, କୁହନ୍ତୁ। ଆଜ୍ଞା, ନମସ୍କାର ସାର୍। ନମସ୍କାର। ଆଉ ପୁଅର ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ। 20 ମେ 2026। 20 ମେ। ହଁ। 2026। 26। ହଁ। ଜନ୍ମ ସମୟ 9:49 ରାତି ଆଉ ଭଦ୍ରକରେ। ଆଉ ତାର କଣ ସେ ପିଲା ଦେହ ସବୁ ଭଲ ରହିବ ନା, ଆଉ ତାର ଭବିଷ୍ୟତ କେମିତି କଣ ଅଛି, ଏଇ ବିଷୟରେ? ଭବିଷ୍ୟତ ବିଷୟରେ କୌଣସି ପ୍ରକାର ବର୍ତ୍ତମାନ ସମୟରେ ଆଲୋଚନା କରାଯିବ ନାହିଁ। କେବଳ ରାଶି, ନକ୍ଷତ୍ର ଏବଂ ଲଗ୍ନ, ମହାଦଶା ମୁଁ ଆପଣଙ୍କୁ ଜଣାଇ ପାରିବି, କାରଣ ଯେହେତୁ ତାକୁ ଗୋଟାଏ ମାସ ବି ହେଇନି। ଯଦି ଦେଖିବା, ତାହେଲେ ତାର ହେଉଛି ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି ଏବଂ ଧନୁ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତିଙ୍କ ମହାଦଶା। ବୃହସ୍ପତିଙ୍କ ମହାଦଶା 4 ବର୍ଷ 7 ମାସ 6 ଦିନ ପର୍ଯ୍ୟନ୍ତ ଚାଲିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ବ୍ରହ୍ମପୁରରୁ ସୁକାନ୍ତି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା, କୁହନ୍ତୁ। ସାର୍, ନମସ୍କାର। ନମସ୍କାର। ସାର୍, ପୁଅ ବିଷୟରେ ଟିକେ ଜାଣିବାର ଥିଲା। ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ। ପୁଅର ଜନ୍ମ ତାରିଖ 2010 ମସିହା ଜୁଲାଇ 10 ତାରିଖ। ଜୁଲାଇ 10 10। ତାରିଖ, 10। 10 ଜୁଲାଇ 2000 10 ତାରିଖ। ରାତି 1:10ରେ ଜନ୍ମ ହେଇଛି। 10 ଜୁଲାଇ 2000 କେତେ ମସିହା କହିଲେ? ଜୁଲାଇ 10 ତାରିଖ, 2010 ମସିହା। ରାତି 1:14ରେ ଜନ୍ମ ହେଇଛି। 1 14। ରାତି ପାଇଲେ 10 ତାରିଖ ନା 11 ତାରିଖ? ରାତି ପାଇଲେ 10 ତାରିଖ। ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ। ବଡ଼ବିଲ, କେଉଁଝର ଜିଲ୍ଲା। ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ସାର୍, ପୁଅ ଟିକେ ଦଶମ କ୍ଲାସ ପଢୁଛି, ପଢାରେ ଟିକେ ମନ ଦଉନି, ଟିକେ ବିଚଳିତ ହଉଛି। ତା ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି। ଯଦି ଦେଖିବା, ତାହେଲେ ତାର ହେଉଛି ମୃଗଶିରା ନକ୍ଷତ୍ର, ବୃଷ ରାଶି ଏବଂ ମେଷ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ, କେତୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ ରାହୁ ମହାଦଶାରେ କେତୁଙ୍କ ଅନ୍ତର୍ଦଶା ଚାଲିଥିବା ହେତୁ ଏଇଭଳି ମାନସିକତା ତାର ରହୁଛି, ଚଞ୍ଚଳିତ ମାନସିକତା ରହୁଛି। ପରବର୍ତ୍ତୀ ମୁହୂର୍ତ୍ତକୁ ଯଦି ଆମେ ଦେଖିବା, 2027 ମସିହା ମେ ମାସ 13 ତାରିଖ ପରଠାରୁ ତାର ଅନେକ ପରିବର୍ତ୍ତନ ଆସିଯିବ, କିନ୍ତୁ ସାଙ୍ଗସାଥିମାନଙ୍କ ଠାରୁ ଯେତେ ଦୂରେଇକି ରହିବ ତାର ଭବିଷ୍ୟତ ସେତେଟା ଉଜ୍ଜ୍ୱଳମୟ ହେଇପାରିବ। ତାକୁ କୁହନ୍ତୁ ସାଙ୍ଗସାଥି ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଠାରୁ ଟିକେ ଦୂରେଇକି ରହୁ। ତା ସହିତ ପ୍ରତିକାରଟିଏ କହୁଛି କରିବା ପାଇଁ କୁହନ୍ତୁ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର କରୁ, ଯାହାଫଳରେ ଅନେକ ପରିବର୍ତ୍ତନ ଆସିଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ନିମାପଡ଼ାରୁ ମଧୁସ୍ମିତା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ। ସାର୍ ନମସ୍କାର। ନମସ୍କାର। ପୁଅ ବିଷୟରେ ଟିକେ ବୁଝିବା ପାଇଁ କହୁଥିଲି। ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ। 30/12/2006। 30/12/2006। ସେ ଟିକେ ଡିପ୍ଲୋମା। ଜନ୍ମ ସମୟ କୁହନ୍ତୁ। 5:15। ସକାଳ ନା ସନ୍ଧ୍ୟା? ସନ୍ଧ୍ୟା 5:15, ନିମାପଡ଼ାରେ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ସେ ପୁଅ ଡିପ୍ଲୋମା କରିକି କ୍ୟାମ୍ପସ ପାଇଛି ଅହମ୍ମଦାବାଦରେ, ଟିକେ କ'ଣ ପ୍ରମୋସନ ସେଥିପାଇଁ। କ'ଣ କହିଲେ? ସେ ଡିପ୍ଲୋମା ପାଇକିରି ଡିପ୍ଲୋମା କୋର୍ସ କରୁଥିଲା, ସେ ଏବେ ଅହମ୍ମଦାବାଦରେ କ୍ୟାମ୍ପସ ପାଇଛି, ସେ ବିଟେକ୍ ଟା କରିବ ବୋଲି ଚାହୁଁଛି। ଆଜ୍ଞା, ସେଇଥିପାଇଁ ଟିକେ ପଚାରୁଥିଲି। ଆଉ ଯଦି ଦେଖିବା ତାହେଲେ ତାର ହେଉଛି ଦ୍ୱିଜା ନକ୍ଷତ୍ର, ମେଷ ରାଶି ଏବଂ ମିଥୁନ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ର ମହାଦଶାରେ ବୁଧଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯଦି ଜନ୍ମ ଜାତକକୁ ଆମେ ବିଚାର କରିବା, ଅନୁଧ୍ୟାନ କରିବା, ତାକୁ କୁହନ୍ତୁ ଅଧିକା ପାଠ ପଢ଼ୁ। ବର୍ତ୍ତମାନ ସମୟରେ ଯଦି କର୍ମକ୍ଷେତ୍ର ନିୟୋଜିତ ହେଇଯିବ, ଆଗାମୀ ଭବିଷ୍ୟତରେ ଯେଉଁ ଉନ୍ନତିକର ପରିସ୍ଥିତି ରହିଛି ସେଇ ସମୟର ସଫଳତାର ଲାଭ ଉଠେଇ ପାରିବ ନାହିଁ। ତେଣୁକରି ତାକୁ କୁହନ୍ତୁ ବର୍ତ୍ତମାନ ସମୟରେ ପାଠ ପଢ଼ୁ, ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଆମ ସହିତ ବାରଙ୍ଗରୁ ଯୋଡ଼ି ହେଇଯାଇଛନ୍ତି ଲଳିତା। ମ୍ୟାଡ଼ାମ କୁହନ୍ତୁ। ଆଜ୍ଞା ନମସ୍କାର। ନମସ୍କାର। ଝିଅ ବିଷୟରେ ଜାଣିବାକୁ ଥିଲା। ଆଜ୍ଞା, ଝିଅର ଜନ୍ମ ତାରିଖ କୁହନ୍ତୁ। 8/3/2002। 8/3/2002। 8:03 ଜନ୍ମ। ସକାଳ ନା ସନ୍ଧ୍ୟା? ସକାଳ। ଜନ୍ମସ୍ଥାନ? ଜନ୍ମସ୍ଥାନ ଭୁବନେଶ୍ୱର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ବାହାଘର ବିଷୟରେ, ଆଉ ଶ୍ୱଶୁର ଘର କେମିତି ହେଇଥିବେ, ଜ୍ୱାଇଁ କଣ କରୁଥିବ। ଯଦି ଦେଖିବା ତାହେଲେ ତାର ହେଉଛି ପୂର୍ବଷାଢ଼ା ନକ୍ଷତ୍ର, ଧନୁ ରାଶି ଏବଂ ମେଷ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ର ମହାଦଶାରେ ଶନିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯଦି ଜନ୍ମ ଜାତକକୁ ଆମେ ବିଚାର କରିବା, 2026 ମସିହା ମାର୍ଚ୍ଚ ମାସ 5 ତାରିଖ ପରଠାରୁ ବୈବାହିକ କାର୍ଯ୍ୟ ନିମନ୍ତେ ସମୟ ଆରମ୍ଭ ହୋଇଯାଇଛି, କିନ୍ତୁ ଏହି ସମୟ ଆରମ୍ଭ ହେଲେ ମଧ୍ୟ କାର୍ଯ୍ୟ ସମ୍ପାଦନା ହେବା ପାଇଁ ସମୟ ଲାଗିବ। 2027 ମସିହା ମଧ୍ୟଭାଗ ଠାରୁ ଆରମ୍ଭ କରି 2028 ମସିହା ଶେଷାର୍ଦ୍ଧ ମଧ୍ୟରେ ବୈବାହିକ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରଟିଏ କହୁଛି କରିଦିଅନ୍ତୁ। ଝିଅ ପାଇଁ ଗୋଟିଏ ମଙ୍ଗଳ ଗୌରୀଙ୍କ ପୂଜା କରାଇବା ସହିତ ଗୋଟିଏ ମାସପର୍ଣ୍ଣି ଗଛ ଏବଂ ଗୋଟିଏ ସୁଗନ୍ଧି ଗଛ ଆଣି ଘରର ପୂର୍ବ, ଉତ୍ତର, ଐଶାନ୍ୟ କୋଣ ରଖି ସୁଗନ୍ଧି ଗଛରେ ଲାଲ ଫୁଲ ଦେଇ ଏବଂ ମାସପର୍ଣ୍ଣି ଗଛରେ ଧଳା ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରିବା ପାଇଁ ଝିଅକୁ କୁହନ୍ତୁ। ସୁନିଶ୍ଚିତ ଭାବରେ ଶୀଘ୍ରାତିଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, କଟକରୁ ହରପ୍ରିୟା ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ। ଆଜ୍ଞା ସାର୍ ନମସ୍କାର। ନମସ୍କାର। ସାର୍ ମୁଁ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି। ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ। ଡିସେମ୍ବର 9, 2012 ମସିହା। ଆଜ୍ଞା। ଜନ୍ମ 1:43ରେ। ଦିନ? ନାଇଁ ରାତି। ଗୁଜୁରାଟର ହଂସା ହସ୍ପିଟାଲ। ରାତି ପାଇଲେ 9 ତାରିଖ ନା 10 ତାରିଖ? 10 ତାରିଖ ହବ। ଡିସେମ୍ବର 9ରେ ଜନ୍ମ। ହଁ, ଡିସେମ୍ବର 9 ତାରିଖ ରାତି ପାଇଲେ 10 ତାରିଖ, ଯେହେତୁ 1:43 ହେଇଯାଇଛି ନା ରାତି 12ଟା ପରେ। ଆଜ୍ଞା। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ମୁଁ ତା ବିଷୟରେ କିଛି ଜାଣି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ତା ବିଷୟରେ? ପଢ଼ାପଢ଼ି ବିଷୟରେ? ଆଜ୍ଞା। ଯଦି ଦେଖିବା ତାହେଲେ ତାର ହେଉଛି ଚିତ୍ରା ନକ୍ଷତ୍ର, ତୁଳା ରାଶି ଏବଂ କନ୍ୟା ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯଦି ଜନ୍ମ ଜାତକକୁ ଆମେ ଆଲୋଚନା କରିବା, ଆପଣ ଆଦୌ ତା ପାଇଁ ଚିନ୍ତା କରନ୍ତୁ ନାହିଁ। ତାର ଆଗାମୀ ଭବିଷ୍ୟତ ଅତ୍ୟନ୍ତ ଭଲ ରହିଛି, କିନ୍ତୁ ତା ଜୀବନରେ ତୁଳନାତ୍ମକ ଭାବନା ପାଇଁ ଅନେକ ସଫଳତା ଠାରୁ ବଞ୍ଚିତ ହେବାର ମଧ୍ୟ ଯୋଗ ରହିଛି। ତେଣୁକରି ତାର ମାନସିକ କ୍ଷେତ୍ର ଯେଉଁ ତୁଳନାତ୍ମକ ଭାବନା ଅଛି ତାକୁ ବାହାର କରିବା ପାଇଁ ତାକୁ ପରାମର୍ଶ ଦିଅନ୍ତୁ ଏବଂ ଚେଷ୍ଟା କରନ୍ତୁ ତା ଜୀବନରେ ସେ ପ୍ରୟାସ ଜାରି ରଖିବ। ତୁଳନାତ୍ମକ ଭାବନା ଜାରି ରଖିବା ପାଇଁ ତାକୁ ମନା କରନ୍ତୁ। ପ୍ରତିକାରଟିଏ କହୁଛି ତାକୁ କରିବା ପାଇଁ କୁହନ୍ତୁ। ତାକୁ କହିବେ ସେ ପ୍ରତ୍ୟେକ ଦିନ ମେଡ଼ିଟେସନ୍ କରୁ ଏବଂ ତା ସହିତ ମା ତାରାଙ୍କ ସ୍ତୋତ୍ରକୁ ପାଠ କରୁ। ଦେଖିବ ଦିନେ ନା ଦିନେ ତା ଜୀବନରେ ଅନେକ ସଫଳତା ପ୍ରାପ୍ତ କରିବ ଏବଂ ସଫଳତା ପ୍ରାପ୍ତ କରିବା ସହିତ ଉଚ୍ଚ ପଦବୀର ମଧ୍ୟ ଅଧିକାରୀ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଢେଙ୍କାନାଳରୁ ରୋଜାଲିନ୍ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ। ଗୁରୁଜୀ ପ୍ରଣାମ। ଜୟ ଜଗନ୍ନାଥ, କୁହନ୍ତୁ। ଗୁରୁଜୀ ପୁଅ ବିଷୟରେ ପଚାରିବାକୁ ଚାହୁଁଥିଲି। ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ। 8 ଅକ୍ଟୋବର 2006। 2006 ମସିହା 8 ଅକ୍ଟୋବର ମାସ। ଆଜ୍ଞା, 8 ଅକ୍ଟୋବର 2006, ଜନ୍ମ ସମୟ ଦିନ 11:30, ରବିବାର। ଦିନ 11:30। ଜନ୍ମ ସ୍ଥାନ ଢେଙ୍କାନାଳ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଜୁନ 21ରେ ନିଟ୍ ଏକ୍ଜାମ ଅଛି, ତ କେମିତି କ'ଣ ହବ ସେଇ ବିଷୟରେ, ସକ୍ସେସ୍ ହବ କି ନାହିଁ ସେଇ ବିଷୟରେ ପଚାରିବାକୁ। ଯଦି ଦେଖିବା ତାହେଲେ ତାର ହେଉଛି ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି ଏବଂ ଧନୁ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ବୁଧଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଶୁକ୍ର ମହାଦଶାରେ ବୁଧଙ୍କ ଅନ୍ତର୍ଦଶା ଚାଲିଥିବା ହେତୁ ମାନସିକ କ୍ଷେତ୍ରରେ ବିଚଳିତତା ଅଧିକା ଦେଖାଦେବ। ତେଣୁକରି ତାକୁ କୁହନ୍ତୁ ପ୍ରଥମରେ ମାନସିକ କ୍ଷେତ୍ରରେ ସ୍ଥିରତା ଆଣୁ ଏବଂ ଆଗାମୀ ଦିନରେ ଯେଉଁ ପରୀକ୍ଷା ରହିଛି ସେ ପରୀକ୍ଷାରେ ସଫଳତା ପାଇବା ପାଇଁ ଯଥେଷ୍ଟ ଚେଷ୍ଟା କରୁ। ପ୍ରତିକାରଟିଏ କହୁଛି ତାକୁ କରିବା ପାଇଁ କୁହନ୍ତୁ। ତାକୁ କହିବେ ସେ ପ୍ରତ୍ୟେକ ଦିନ ମେଡ଼ିଟେସନ୍ କରିବା ସହିତ ମା ତାରାଙ୍କ ମନ୍ତ୍ରକୁ ଜପ କରୁ ଗୋଟାଏ ମାଳା, ଯାହାଫଳରେ କି ନିଜ ପ୍ରୟାସ ଯାହା ଜାରି ରଖିଛି ସେଇ ସଫଳତା ସେ ପ୍ରାପ୍ତ କରିବାର ସୁଯୋଗ ପ୍ରାପ୍ତ କରିପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଭୁବନେଶ୍ୱରରୁ କୈଳାସ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ। ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ଆଜ୍ଞା ମୁଁ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ସେ 23 ଡିସେମ୍ବର 2025 ଜନ୍ମ। ଆଜ୍ଞା 11:20 ଦିନ। ତାର ଟିକେ ଦେହ ଖରାପ ରହୁଛି ତ ଜନ୍ମ ହେଲା ପରଠାରୁ ତାର ଗୋଟେ ମୁଣ୍ଡରେ ଗୋଟେ ସର୍ଜରୀ ହେଇଥିଲା, ତ ତା ସ୍ୱାସ୍ଥ୍ୟ ବିଷୟରେ ଆଉ ତା ବୁଦ୍ଧି ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ଜନ୍ମ ସ୍ଥାନ କୁହନ୍ତୁ। କେନ୍ଦ୍ରାପଡ଼ା। 11:20। ଆଜ୍ଞା, ଯଦି ଦେଖିବା ତାହେଲେ ତାର ହେଉଛି ଶ୍ରବଣା ନକ୍ଷତ୍ର, ମକର ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ର ମହାଶୟରେ ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯଦି ଜନ୍ମ ଜାତକକୁ ବିଚାର କରିବା ତାକୁ ଯେତେବେଳେ ପର୍ଯ୍ୟନ୍ତ 7 ବର୍ଷ 8 ମାସ 29 ଦିନ ହେଇନାହିଁ ସେଇ ପର୍ଯ୍ୟନ୍ତ ତାର ଶାରୀରିକ ଅସୁସ୍ଥତା ଲାଗି ରହିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସୁନିଶ୍ଚିତ ଭାବରେ ତାର ଉନ୍ନତିର ଯୋଗ ରହିଛି। ପ୍ରତିକାରଟିଏ କହୁଛି କରେଇ ଦିଅନ୍ତୁ ତା ପାଇଁ ପ୍ରତ୍ୟେକ ବର୍ଷ ଭଗବାନ ଶିବଙ୍କ ପାଖରେ କୁଶୋଦକରେ ଶତରୁଦ୍ର ମନ୍ତ୍ରରେ 3 ଉଚ୍ଚ ଅଭିଷେକ କରାନ୍ତୁ, ଯାହାଫଳରେ କି ତାର ଆଗାମୀ ଭବିଷ୍ୟତ ଉଜ୍ଜ୍ୱଳମୟ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, କୈଳାସ କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ। ନମସ୍କାର ଆଜ୍ଞା। ନମସ୍କାର। ଆଜ୍ଞା ପୁଅର ଟିକେ ଜାଣିବାକୁ ଚାହୁଁଥିଲି। ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ। 8/4/2006। 8/4/2006। ଦିନ 12:25। ଦିନ 12:25। କେନ୍ଦ୍ରାପଡ଼ା ମେଡିକାଲ। କେନ୍ଦ୍ରାପଡ଼ା ମେଡିକାଲ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ପୁଅ ବର୍ତ୍ତମାନ ବିଟେକ୍ କରୁଛି, 4th semester ସରିଲା। ତା ଭବିଷ୍ୟତଟା କ'ଣ, ଗଭର୍ଣ୍ଣମେଣ୍ଟ ଜବ୍ ପାଇବ କି ପ୍ରାଇଭେଟ ଯିବ? ଆଜ୍ଞା, ଯଦି ଦେଖିବା ତାହେଲେ ତାର ହେଉଛି ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ଏବଂ କର୍କଟ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ମଙ୍ଗଳଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯଦି ଜନ୍ମ ଜାତକକୁ ଆମେ ବିଚାର କରିବା ତାର ଅଧ୍ୟୟନ ପରେ ପରେ ହିଁ ବିଟେକ୍ ସେ କର୍ମପ୍ରାପ୍ତ କରିବା ପାଇଁ ଯୋଗ୍ୟ ହେଇଯିବ ଏବଂ ତାକୁ କହିବେ କର୍ମ କରିବା ସହିତ ପ୍ରାଇଭେଟ୍ ସେକ୍ଟରରେ ସିଏ କର୍ମ କରିବ, କର୍ମ କରିବା ସହିତ ସିଏ ଏମଟେକ୍ କରିବା ପାଇଁ ମଧ୍ୟ ତାକୁ କହିବେ, ଯାହାଫଳରେ ଆଗାମୀ ଭବିଷ୍ୟତରେ ସିଏ ଅନେକ ସଫଳତା ପ୍ରାପ୍ତ କରିପାରିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, କଟକରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଅଭିମନ୍ୟୁ। ଆଜ୍ଞା କୁହନ୍ତୁ। ହ୍ୟାଲୋ। ଆଜ୍ଞା କୁହନ୍ତୁ। ହଁ, ମୁଁ କହିଲି ଅଭିମନ୍ୟୁ ବିଶ୍ୱାଳ କହୁଥିଲି, ଆଉ କଟକ ବାଙ୍କିରେ ମୋର ଜନ୍ମ। ଆଜ୍ଞା, ଆଉ ଜନ୍ମ ତାରିଖ କୁହନ୍ତୁ। ଜନ୍ମ ତାରିଖ 2 ଅକ୍ଟୋବର 2002। 2 ଅକ୍ଟୋବର 2002। ଆଜ୍ଞା। ଜନ୍ମ ସମୟ? ଜନ୍ମ ସମୟଟା ସାର୍ ଅଛି 12ଟା। 12ଟା ଦିନ ନା ରାତି? ଦିନ। ଜନ୍ମ ସ୍ଥାନ? ସ୍ଥାନ କଟକ ବାଙ୍କି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଜାଣିବାକୁ ଚାହୁଁଛି ସାର୍, ଯୋଉ ଦେହଟା କାହିଁ ଭଲ ଲାଗୁନି, ମାନେ ସଦାବେଳେ ଚିନ୍ତା କରୁଛି, ଆଉ ଚାକିରି ଫାକିରି କଣ କୋଉଠି ହଉନି। ପଢାପଢି କ'ଣ କରିଛନ୍ତି? ପଢାପଢି କରିଛି, +2 କରିଛି। ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ଏବଂ ଧନୁଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ କେତୁ ମହାଦଶାରେ ବୁଧଙ୍କ ଅନ୍ତର୍ଦଶା ଚାଲିଛନ୍ତି। 2026 ମସିହା ଅଗଷ୍ଟ ମାସ 13 ତାରିଖ ପରେ ସୁନିଶ୍ଚିତ ଭାବରେ ଆପଣ କୌଣସି କର୍ମ କ୍ଷେତ୍ରରେ ନିୟୋଜିତ ହେବେ କିମ୍ବା କର୍ମକ୍ଷେତ୍ରର ଉନ୍ନତିର ଆଶା ସଞ୍ଚାର କରିବେ। ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ବୁଧବାର ଦିନ ପ୍ରଭୁ ନାରାୟଣଙ୍କ ଦର୍ଶନ କରନ୍ତୁ ଏବଂ ନାରାୟଣଙ୍କୁ କିଛି ତୁଳସୀ ପତ୍ର ଅର୍ପଣ କରନ୍ତୁ, ଯାହାଫଳରେ ଆପଣଙ୍କର ଉନ୍ନତି ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ବରଗଡ଼ରୁ ସଂଯୁକ୍ତା ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ। ହଁ ସାର୍, ମୋ ପୁଅ ବିଷୟରେ ଜାଣିବାର ଅଛି ରାଶି। ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ। 2 ଏପ୍ରିଲ 2011। ଆଜ୍ଞା, ଜନ୍ମ ସମୟ? 9:05। ଦିନ ନା ରାତି? ସକାଳ 9ଟା। ଜନ୍ମ ସ୍ଥାନ? ମେଡିକାଲ। କୋଉଠି? ଯାଜପୁର ମେଡିକାଲ। ଯାଜପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଭବିଷ୍ୟ ବିଷୟରେ ଜାଣିବାର ଅଛି। ଯଦି ଦେଖିବା ଆଜ୍ଞା, ଯଦି ଦେଖିବା ତାହେଲେ ତାର ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ଏବଂ ବୃଷ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯଦି ଜନ୍ମ ଜାତକକୁ ଦେଖିବା, ବର୍ତ୍ତମାନ ସମୟରେ ବିଚଳିତ ଭାବନା ରହିବ। ଆଗାମୀ ଭବିଷ୍ୟତ ଯଦି ଦେଖିବା, ତାକୁ ଟେକ୍ନିକାଲ ଲାଇନରେ ପାଠ ପଢ଼ିବା ପାଇଁ କୁହନ୍ତୁ। ସୁନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତ ଉନ୍ନତିମୟ ହୋଇପାରିବ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ବିଶେଷ ବିଷୟରେ ଜାଣିବା। ଯଦି ଜଣେ ବ୍ୟକ୍ତିଙ୍କର ମନ ଉତ୍ଫୁଲ୍ଲିତ ରହିବ, ତାହେଲେ ସିଏ ସଦା ସର୍ବଦା କ'ଣ କରିବ ନା ସମସ୍ତ ପ୍ରକାର ପଦକ୍ଷେପ ଉତ୍ତମ ଭାବରେ ନେଇପାରିବ। ଯଦି ଜଣଙ୍କର ମନ ଉତ୍ଫୁଲ୍ଲିତ ନାହିଁ, ତାହେଲେ ସିଏ କୌଣସି ପ୍ରକାର ପଦକ୍ଷେପ ଉତ୍ତମ ଭାବରେ ଗ୍ରହଣ କରିପାରିବ ନାହିଁ। ଯଦି ଗ୍ରହଣ କରୁଛି ମଧ୍ୟ, ସେହି କ୍ଷେତ୍ରରେ ବିଭିନ୍ନ ପ୍ରକାର ବାଦ ବିବାଦ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ତେଣୁକରି ଯାହା ବି ଆପଣ ନିଷ୍ପତ୍ତି ନିଅନ୍ତୁ ଜୀବନରେ, ମନ ଯେତେବେଳେ ଉତ୍ଫୁଲ୍ଲିତ ରହିଥିବ ସେହି ସମୟରେ ନିଅନ୍ତୁ ଏବଂ ନିଜର ମନକୁ ଉତ୍ଫୁଲ୍ଲିତ ରଖିବା ପାଇଁ ସବୁଦିନ ଶୁକ୍ର ଗ୍ରହଙ୍କ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ କିମ୍ବା ନିଜକୁ ଯେଉଁ କାର୍ଯ୍ୟ କରିବା ପାଇଁ ଇଚ୍ଛା ହେଉଛି ସେଇ କାର୍ଯ୍ୟରେ କରନ୍ତୁ, ଯାହାଫଳରେ ଆପଣ ମାନସିକ କ୍ଷେତ୍ର ଉତ୍ଫୁଲ୍ଲିତ ରହିବ। ସମୟ ତ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।